ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି। ସମୟ ଯେତିକି ବଢ଼ୁଛି ନିଆଁର ମାତ୍ରା ସେତିକି ବଢ଼ୁଛି। ନିଆଁରେ ଜଳି ପୋଡ଼ି ଛାରଖାର ହୋଇଯାଉଛି ବଡ଼ ବଡ଼ ଦ୍ରୁମ। ହାହାକାର କରୁଛନ୍ତି ଜଙ୍ଗଲୀ ଜନ୍ତୁ। ଗତ କିଛି ଦିନ ହେଲା ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି। ନିଆଁର ପ୍ରକୋପ ଏଭଳି ଯେ ସବୁ କିଛି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଗୁଳ୍ମ ତ ଗୁଳ୍ମ, ବଡ଼ ବଡ଼ ଦ୍ରୁମ ବି ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଅଭୟାରଣ୍ୟରେ 97 ପଏଣ୍ଟରେ ନିଆଁ ଲାଗିଛି। ଦକ୍ଷିଣ ଶିମିଳିପାଳର 25, ଉତ୍ତର ଶିମିଳିପାଳରେ 72 ପଏଣ୍ଟରେ ନିଆଁ ଲାଗିବା ସହ କରଞ୍ଜିଆ ଏବଂ ରାଇରଙ୍ଗ ବନଖଣ୍ଡରେ ମଧ୍ୟ ନିଆଁ ଲାଗିଛି। ସେହିପରି ତାଳବନ୍ଧ ଓ ଠାକୁରମୁଣ୍ଡା ରେଞ୍ଜର ବିଭିନ୍ନ ଅଞ୍ଚଳରେ ମଧ୍ୟ ନିଆଁ ଲାଗିଛି। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଏକର ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଉଛି। ଆଉ ସେହି ନିଆଁ ଭିତରେ ଜଙ୍ଗଲୀ ଜନ୍ତୁଙ୍କ କଥା ନ କହିବା ଭଲ। ନିଆଁ ଲାଗିବା ଫଳରେ ବେସାହାରା ଜଙ୍ଗଲୀ ଜନ୍ତୁ ଏଣେ ତେଣେ ପଳାଇଯିବା ସହ କେତେକ ଜନ୍ତୁ ମଧ୍ୟ ଜଳି ପୋଡ଼ିଯାଉଛନ୍ତି। ସେପଟେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି କରାଯାଇଛି। ନିଆଁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ନିୟୋଜିତ ଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ନିଆଁ ଲାଗି ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି, ଫଳରେ ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ କିନ୍ତୁ ଏ ସମ୍ପର୍କରେ ବନ କର୍ମଚାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।